ଲୋକେ ଯେଉଁ ଅଭିଯୋଗ କରିଛନ୍ତି ଆଜି ଆମେ ତାଙ୍କୁ ଉତ୍ତର ବି ଦେଇଛୁ। ଯେଉଁ ଅଭିଯୋଗ କରୁଛନ୍ତି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହୁଁ, ଆମେ ରାସନ କାର୍ଡ଼ ପାଉନାହୁଁ, ଆମେ ଚାଉଳ ସେଥିପାଇଁ ପାଉନାହୁଁ, ଆମର ରାସନ କାର୍ଡ଼ ନଥିବା ହେତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବାଣ୍ଟୁଛନ୍ତି ସ୍ୱାସ୍ଥ୍ୟ ଯୋଜନାରେ ସେଇଟା ପାଇନାହୁଁ। କିନ୍ତୁ ଆପଣମାନେ ଯେଉଁ ଆଜିକି 25 ବର୍ଷ 23-24 ବର୍ଷ ହେଲା, ଯଦି MP ଇଲେକ୍ସନ୍କୁ ଧରାଯାଏ ଯେଉଁ 25 ବର୍ଷ ହୋଇଗଲା ଯେଉଁ ଶାସନ କରୁଛନ୍ତି, ତ ସେମାନେ କାହିଁ ପହଞ୍ଚାଇ ନାହାନ୍ତି? ତାଙ୍କୁ ଆମେ ବୁଝାଉଛୁ ଯେ ଯେଉଁ 25 ବର୍ଷ ଶାସନରେ ଆଜି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ଆଜି ବି 30,000 ଟଙ୍କା ଦେଲେ ଯାଇକରି ପ୍ରଧାନମନ୍ତ୍ରୀ ଆବାସ ଆପଣଙ୍କୁ ମିଳିବ ବୋଲି ସେମାନେ ପ୍ରତିଶ୍ରୁତି ଦେଉନାହାନ୍ତି, ଦେଉନାହାନ୍ତି ପ୍ରତିଶ୍ରୁତି ଦେଉଛନ୍ତି। ତା ଭିତରେ 30,000 ଟଙ୍କା ଲେଖା ସେ ଯେତେ ଲୋକଙ୍କଠୁ ନେଉଛନ୍ତି କ'ଣ ସମସ୍ତଙ୍କଠୁ ସମସ୍ତଙ୍କୁ ଦେଉଛନ୍ତି, ସେ 30,000 ଭିତରେ କିଛି ଲୋକଙ୍କୁ ଦେଉଛନ୍ତି, 30,000 ନିଜେ ମାରି ରଖିଛନ୍ତି, କିଛି ଲୋକ ପାଉଛନ୍ତି, କିଛି ଲୋକ ପାଉନାହାନ୍ତି। ପ୍ରକୃତ ପକ୍ଷ ଦେଖିବାକୁ ଗଲେ ଯେଉଁ ହିତାଧିକାରୀ ପାଉନାହାନ୍ତି ସେମାନଙ୍କୁ ଆମେ ବୁଝାଇବାକୁ ପ୍ରୟାସ କରୁଛୁ, ଥରେ ପରିବର୍ତ୍ତନ ଆପଣ କରନ୍ତୁ, ପରିବର୍ତ୍ତନ କରିକିରି ଗୋଟେ ଜାଣନ୍ତୁ ଯେ ପ୍ରକୃତରେ ଆମେ ପରିବର୍ତ୍ତନ ଏଥର କଲୁ, ଆମେ ଯୋଜନା ପାଇଲୁକୁ ନାହିଁ। କିନ୍ତୁ ତୁମେ ଗୋଟିଏ ସରକାରକୁ ତୁମେ ବାରମ୍ବାର ଜିତେଇକିରି ଆଣୁଛ, ଯାହାଫଳରେ ତୁମେ ଯୋଜନା ପାଉନ, ତେଣୁ ସେଥିପାଇଁ ଆମର କୌଣସି ଭୁଲ ନାହିଁ। କିନ୍ତୁ ଆମେ ଆପଣଙ୍କ ପାଇଁ ସଂଗ୍ରାମ କରିଛୁ, ଏବେ ବି ଆମେ ନିଆଳିରେ ପ୍ରତ୍ୟେକ ଜିନିଷ ଏଇ ଲୋକଙ୍କ ହିତାଧିକାରୀ ପାଇଁ ମୁଁ ମଝିରେ ନିଆଳିରେ 9 ଦିନ କାଳ ଆମେ ଗଣଧାରଣା ଦେଇଥିଲୁ। ଆଜି ବି ମୁଁ ଆପଣଙ୍କ ସମ୍ମୁଖରେ କହୁଛି, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ବି ହିତାଧିକାରୀ ପାଇନାହାନ୍ତି ଆମେ ଲେଖିକିରି ବି ଦେଉଛୁ ବ୍ଲକକୁ, ଯଦି ଆମେ ଅନୁଭବ କରିବୁ ଯେ ବ୍ଲକ କିଛି ନ ଶୁଣିଲା, ଦରକାର ପଡ଼ିଲେ ଆଗାମୀ ଦିନରେ ବହୁତ ବଡ଼ ଧରଣର ଗଣଧାରଣା ହେବ। ପଦଯାତ୍ରା ଆଗାମୀ ଦିନରେ କେଉଁଠି କେଉଁଠି ଯୋଜନା ଅଛି କ'ଣ କେମିତି? ପଦଯାତ୍ରା ଆମର 45ଟା ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ ହେବ, ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଲୋକଙ୍କ ଘରକୁ ଯିବୁ, ଆମେ ଏମାନଙ୍କର ଦୁର୍ନୀତି ଭ୍ରଷ୍ଟାଚାରକୁ ଆମେ ବୁଝାଇବୁ, ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶମୁଖୀ କାମ ସବକା ସାଥ ସବକା ବିକାଶ, ଯେଉଁ ତାଙ୍କର ସବକା ବିଶ୍ୱାସ ଯେଉଁ ନାରା ଦେଇଛନ୍ତି, ସେ ନାରାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଏବଂ ଲୋକ ମଧ୍ୟ ମୁଁ ଆଜିର ଯେଉଁ ପଦଯାତ୍ରାରେ ଦେଖିଲି, ଲୋକେ ମଧ୍ୟ ବହୁତ ଉତ୍ସାହ ଅଛନ୍ତି, ଆଗାମୀ ଦିନରେ ଦେଖିବେ ଆପଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। ଧନ୍ୟବାଦ। ଯେଉଁ 9 ବର୍ଷର ସେବା ସୁଶାସନ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆଜି ଭାରତୀୟ ଜନତା ପାର୍ଟିର ଆମର ସ୍ଥାନୀୟ ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ଏଠି ଯେଉଁ ଜନସମ୍ପର୍କ ଅଭିଯାନ ହେଲା, ସେଥିରେ ଏ ପଞ୍ଚାୟତର ସମସ୍ତ ଲୋକଙ୍କୁ ମୋଦିଙ୍କ ଶାସନର କଥା ଏବଂ ସାଧାରଣ ଲୋକଟି କିଭଳି ଭାବରେ ତାର ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଜୁଳିଠୁ ଆରମ୍ଭ କରି ପାଇଖାନାଠୁ ଆରମ୍ଭ କରି ଏବଂ ଗ୍ୟାସ୍ ପାଇବାଠୁ ଆରମ୍ଭ କରି ଏ ସମସ୍ତ କଥା ଲୋକଙ୍କୁ ଅବଗତ କରାଗଲା, ଏବଂ ଲୋକମାନେ ବର୍ତ୍ତମାନ ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିକୁ ନିଆଳି ନିର୍ବାଚନ ମଣ୍ଡଳୀରେ କ୍ଷମତାକୁ ଆଣିବାକୁ ଚାହୁଁଛନ୍ତି। ତେଣୁ ଆମର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହୋଇକରି ଏଇ ଯେଉଁ ଜନସମ୍ପର୍କ ଅଭିଯାନକୁ ଆଜି ସଫଳ କଲେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆମେ ଏ ପଞ୍ଚାୟତକୁ ବୁଲିଲା ବେଳେ ଆମେ ଆଜି ଦେଖୁଛୁ ଅନେକ ଚାଳ ଛପର ଘର ରହିଛି, ଏବଂ ତ୍ରିଲୋଚନ ସାହୁଙ୍କର ଏକ ଘରକୁ ଆମେ ଗଲୁ, ସିଏ ଯେହେତୁ BJPର ଜଣେ ସମର୍ଥକ, ତାଙ୍କୁ BJDବାଲା ଏ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା କଥା ତାଙ୍କୁ ଦେଉନାହାନ୍ତି, ଏବଂ ତାଙ୍କଠୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ ସିଏ ତାଙ୍କୁ ନଦେବା କାରଣରୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କ ନାଁକୁ ଏ ରତନପୁର ପଞ୍ଚାୟତରେ ପଶେଇଲା ବେଳେ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ତ୍ରିଲୋଚନ ସାହୁଙ୍କ ଭଳି ଅନେକ ଲୋକ ଆଜି ସେଇ ତାଲିକାଭୁକ୍ତ ହୋଇପାରିନାହାନ୍ତି। ଏଠି କେନ୍ଦ୍ର ଅର୍ଥ ଦେବ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ, ଏବଂ ନିଷ୍ପତ୍ତି ମୋଦି ନେଇଥିଲେ ଯେ କାହାର ଛାତ ମୁଣ୍ଡ ଉପରେ ଚାଳ ଛପର ଘର ରହିବନି, ଖପରଳି ଘର ରହିବ ନାହିଁ, ସମସ୍ତଙ୍କୁ ପକ୍କା ଛାତ ଯୋଗାଇ ଦିଆଯିବ। କିନ୍ତୁ ଏଠି ଯେଉଁ ଦୁର୍ନୀତିଗ୍ରସ୍ତ ବିଧାୟକ ଅଛନ୍ତି ଏବଂ ନିଆଳିର ଯେଉଁ ପ୍ରଶାସନ ଅଛି, ନିଆଳିର ଯିଏ ତାଙ୍କର ଜନପ୍ରତିନିଧି ଭାବରେ ଚେୟାରମ୍ୟାନ୍ ଅଛନ୍ତି, ସେମାନେ ପ୍ରକୃତରେ ଆଜି ଅର୍ଥ ଶୋଷଣ କରିବା, ଦୁର୍ନୀତି କରିବା ଏଇଥିରେ ବୁଡ଼ି ରହିଛନ୍ତି, ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡ଼ପ କରିକି ନିଜ ନାଁରେ ପ୍ରଚାର କରିବା ସାଙ୍ଗରେ
ଅଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କର ଇଏ ଯୋଜନାରେ ଅଂଶୀଦାର କଲାବେଳେ ଯୋଗ୍ୟ ହିତାଧିକାରୀଙ୍କୁ ଆଜି ସେ ସୁବିଧାରୁ ବଞ୍ଚିତ କରିଛନ୍ତି। ଏ ଘଟଣା ନେଇ ବିଜେପି ଆଗାମୀ ଦିନରେ ମଧ୍ୟ ଆପଣ ପ୍ରତିଶ୍ରୁତି ଦେଲେ ଯଦି ସେ ଯେଉଁ ସାହୁଘର ପରିବାରକୁ ଘର ନ ଦିଆଯାଏ ପ୍ରଧାନମନ୍ତ୍ରୀ ଆବାସ ଘର ଅତୀତ ଦିନରେ ଅନେକ ଦୁର୍ନୀତି ବିରୁଦ୍ଧରେ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା କାର୍ଯ୍ୟକାରୀ ନ ହେଉଥିବା କାରଣରୁ ବହୁବାର ବିଜେପି ଆନ୍ଦୋଳନ କରିଛି, 9 ଦିନ ବ୍ୟାପୀ ମଧ୍ୟ ଧାରଣା ଦେଇଛି ଏ ନିଆଳି ମାଟିରେ। ଆସନ୍ତା ଦିନରେ ଇଏ ଗରିବ ଲୋକଙ୍କର କିଭଳି ଅସୁବିଧାରୁ କିଭଳି ଭାବରେ ତାଙ୍କୁ ସୁବିଧାକୁ ଅଣାଯାଇପାରିବ, ଗରିବ ଲୋକ ଇଏ କେନ୍ଦ୍ର ସରକାରଙ୍କ ଯୋଜନାକୁ କିଭଳି ପାଇପାରିବେ, ସେଥିପାଇଁ ଆଗାମୀ ଦିନରେ ବିଜେପି ନିଶ୍ଚିତ ଭାବରେ ଲଢ଼ିବ ଏବଂ ଲୋକଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବ।